ଏଇଠି ଲଢ଼େଇ କାହା କାହା ଭିତରେ ହେବ, ଯାହା ରାଜୁ ଦାସ କହୁଥିଲେ ଯେ ଲୋକବଳ ତାଙ୍କ ସହିତ ଅଛନ୍ତି, ଲଢ଼େଇ ସିଏ ବିଜୟୀ ହେବେ କାରଣ ଜନସମର୍ଥନ ତାଙ୍କ ସହିତ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ମାହୋଲ ଏବେ କ'ଣ ଅଛି ଧାମନଗରରେ? ଆଜ୍ଞା, ସମସ୍ତ ଧାମନଗରବାସୀଙ୍କୁ ମୋର ବିନମ୍ର ସହ ପ୍ରଣାମ। ତୋ ଲୋକ ତ ବହୁତ କଥା ବହୁତ କିଛି ସମୟରେ କହୁଛନ୍ତି, କିନ୍ତୁ ଆମେ ଏଠି ଲଢ଼େଇଟା ସୂର୍ଯ୍ୟବଂଶୀ ସୁରଜ ବିଜେପି ବନାମ ରାଜେନ୍ଦ୍ର ଦାସ ନୌକା ଚିହ୍ନ ସହିତ ଲଢ଼େଇ ହେବ। ଆଚ୍ଛା, ତ ସେମାନେ ଆପଣ ଯେଉଁ ଅହଙ୍କାରର ଶବ୍ଦଟା ରଖିଛନ୍ତି, ସେ ଅହଙ୍କାରରେ ବିଜେଡି ଯେଉଁଟା କହୁଛି ଯେ ମୁଁ 30,000 ଭୋଟରେ ଜିତିବି, ସେ ବଳ ଆଗେ ଆଣିଲା କେଉଁଠୁ? ସେ ବଳଟା ରାଜେନ୍ଦ୍ର ଦାସ ତାଙ୍କୁ ଜୁଟେଇ ଦେଇଥିଲେ। ଆଚ୍ଛା, ଆମେ ଯେତେବେଳେ 2019ରେ 4,000 କେତେ ଖଣ୍ଡ ଭୋଟରେ ହାରିଥିଲୁ, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେଲୁ ଯେ ଆମେ 30,000 ଭୋଟରେ ପଦ୍ମ ଠାରୁ ଆଗରେ ଅଛୁ। ଆଚ୍ଛା, କିନ୍ତୁ ଆଜି ସେଇଟାକୁ ସେ ନେଇକି ଗର୍ବ କରୁଛି ପଞ୍ଚାୟତ ନିର୍ବାଚନକୁ ନେଇ, କିନ୍ତୁ ସେ ଆଜି ପ୍ରକୃତ ଗ୍ରାଉଣ୍ଡର କଥା ସେ ବୁଝି ନାହିଁ। ସେ ପଞ୍ଚାୟତ କଥା କହିଲେ, ପଞ୍ଚାୟତରେ ଆମେ ବହୁ ଲୋକଙ୍କୁ ଡାକି ଆଣିଥିଲୁ ବା ରାଜୁର ସମର୍ଥକମାନେ ବହୁତ ଆସି ରୁଣ୍ଡ ହେଇଥିଲେ, କାରଣ ବିଜେଡି ସେତେବେଳେ ଭୟ କରିଥିଲା। ଏଠି ଯେଉଁ ଗୋଷ୍ଠୀ କନ୍ଦଳ ଥିଲା, ସେ ଜାଣିଥିଲା ଯଦି ରାଜୁକୁ ମୁଁ ଦଳ ଭିତରକୁ ଡାକିକି ପ୍ରଚାର ପ୍ରସାରରେ ନ ରଖିବି ତାହେଲେ ପଞ୍ଚାୟତ ନିର୍ବାଚନୀ ପାର ହେବି ନାହିଁ। ଆଚ୍ଛା, ତ ସେଇ ନିର୍ବାଚନୀ ପାର ହେବା ପାଇଁ ସେ ରାଜୁକୁ ସହାୟତା ନେଇଥିଲେ। ଆଚ୍ଛା, ଆପଣଙ୍କ କହିବା କଥା ସେଇ ଭୋଟ ସେମାନେ ଭୋଟ ସିଏ ନବୀନ ବାବୁଙ୍କର ନୁହେଁ, ବିଜେଡିର ନୁହେଁ, ସବୁ ଭୋଟ ହେଉଛି ରାଜେନ୍ଦ୍ର ବାବୁଙ୍କର। ନାଇଁ, କିଛି ତ ନବୀନ ବାବୁଙ୍କର ଅଛି, କିନ୍ତୁ ତା ଭିତରୁ 50% ଭାଗ ଯଦି ଭୋଟ ଆମେ ବିଜେଡିର ସମୁଦାୟ ଭୋଟକୁ ଆମେ ଦେଖିବା, 50% ଭୋଟ ରାଜେନ୍ଦ୍ର ଦାସଙ୍କ ପାଖରେ ଅଛି। ଆଚ୍ଛା, କାରଣ ଆମେ ଯେତେବେଳେ ବିଗତ ଯେଉଁ ଆପଣ କହିଲେ 2014 ଆଉ 2009 ଆମେ 4,000 ଭୋଟରେ ଜିତିଥିଲେ ରାଜେନ୍ଦ୍ର ଦାସ, କିନ୍ତୁ 2014 ସେ 10,000 ଭୋଟରେ ଯେତେବେଳେ ମୁକ୍ତିମଣ୍ଡଳ ଜିତିଲେ, ଅର୍ଥାତ୍ ସେ ଭୋଟଟାକୁ ବ୍ୟବଧାନ ବଢ଼େଇଥିଲେ ରାଜେନ୍ଦ୍ର ଦାସ, କିନ୍ତୁ 2019 ପୁଣି ଏଇମାନେ ତାର ବିରୋଧରେ ଯାଇକି ତାକୁ ପୁଣି ହରେଇ ଦେଇଥିଲେ 4,000 ଭୋଟରେ, କିନ୍ତୁ ପୁଣି ପଞ୍ଚାୟତ ଇଲେକ୍ସନରେ ଆମେ ତାର ବହୁ ଗୁଣାରେ ଆମେ ଭୋଟଟାକୁ ବଢ଼େଇଥିଲୁ। ଆଚ୍ଛା, କିନ୍ତୁ ଆଜି ଯଦି ବିଜେଡି ଭାବୁଥାଏ ଯେ ଭୋଟ ମୋର, ତାହେଲେ ସେ କିଛି ନେତାଙ୍କ ପାଇଁ ରାଜେନ୍ଦ୍ର ଦାସଙ୍କ ଟିକେଟ କାହିଁକି କାଟିଲେ? ତ ସେମାନେ କୋଉଠି ନା କୋଉଠି ରାଜେନ୍ଦ୍ର ଦାସଙ୍କୁ ଭୟ କରିଛନ୍ତି, କିଛି ବିଧାୟକ ମାନେ ଭୟ କରିଛନ୍ତି ଯେ କାଳେ ରାଜେନ୍ଦ୍ର ଦାସ ଆଗକୁ ବଢ଼ିଯିବେ। ସେଇ ପ୍ରଗତି ରାଜେନ୍ଦ୍ର ଦାସଙ୍କର ଆଗକୁ ବଢ଼ିବାଟା କିଛି ନେତାଙ୍କର ଏଠି ସହନଶୀଳ ହେଇପାରି ନାହିଁ, ଯଦ୍ୱାରା ସେମାନେ ମିଳିତ ଭାବରେ ରାଜୁ ବାବୁଙ୍କୁ ଗୋଟେ ଟିକେଟ ଦେଲେ ନାହିଁ।